ଆମେ ଏଇଟା ସମଲେଇ ମନ୍ଦିର ପହଞ୍ଚିଛୁ ଦେବ ବଂଶନ ଲାଗି। ଯାହା ବି ତାକେ ବଞ୍ଚିବାର ଲାଗି ଦରକାର ସେଟା ପହିଲା ମହାପୁରୁଣେ ଚଢ଼ା ହେବା। ଘରର ଲୋକ ଦେଖୁନ୍ ପଛଆଡ଼େ ବସିଛନ୍, ଦେଖିପାରୁଥିବେ। ଆମେ ଏଇଟା ସମଲେଇ ମନ୍ଦିର ପହଞ୍ଚି ଗଲୁନ, ଆଉ ମୋତେ କ୍ଲଚର୍ଟେ ଦରକାର, ମୁଁ ଆନି ନାହିଁ। ତ ସାଇଡ଼୍ରେ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଅଛେ, ହେନ୍କେ ଯାଉଛେ ମୋର କ୍ଲଚର୍ ଘିନ୍ବାର୍ ଲାଗି। ତ ଚାଲୁନ୍ ଯିମା। ମିଲିଗଲ ମୋର କ୍ଲଚର୍, ସାଇଡ଼୍ରେ ପୁରା ଦୁକାନ ଥିଲା। ତ ମନ୍ଦିର କବାଟ ନେଇ ଖୁଲିଥାଇ, ଏହାତେ ଖୁଲିଥିବେ କି କାଣା, ଚାଲୁନ୍ ଆମେ ଦେଖିଦମା। ସମଲେଇ ମା ଗ ସମଲେଇ ମା, ତୋର ଛୁଆ ଡାକୁଛେ ତତେ ଧରି ତୋ ନା। ସମଲେଇ ମା ଗ ସମଲେଇ ମା, ତୋର ଛୁଆ ଡାକୁଛେ ତତେ ଧରି ତୋ ନା। ତୋର ମନ୍ଦାର ଫୁଲ ତୋର ଗହଣ ମାଲ, ତୋର ମନ୍ଦାର ଫୁଲ ତୋର ଗହଣ ମାଲ, ସୁନ୍ଦରା କରି ଗୁଥି ধরি তো না। সমলেই মা গ সমলেই মা, তো ছুয়া ডাকুছে তাতে ধরি তো। ଏଇଟା ହେଉଛେ ହ୍ୟାଣ୍ଡମେଡ଼୍ କେକ୍, ଯେନ୍ଟାକି ମୋର ବଡ଼ ନାନୀ ଭୁବନେଶ୍ୱରରୁ ପଠେଇଛେ। ଦାଦା ଏବେ ଆସିଲା ତ ତାର ହାତେ ସେ ସବକଲେ ପଠେଇଛେ, ବହୁତ ୟମି ଥିଲା। ମେହେନ୍ଦି ଲଗାଲୁଗି ସରିଲା, ଆଉ ଏବେ ଖାନାପିନା ଚାଲିଛେ। ଯେନ୍ମାନଙ୍କର ହାତେ ମେହେନ୍ଦି ନାଇଁନ ସେମାନେ ଖାଉଛନ୍, ଆର୍ ଯେନ୍ମାନଙ୍କର ହାତେ ମେହେନ୍ଦି ଅଛେ ସେମାନଙ୍କୁ ଖୁଆଇ ଦିଆ ହେଉଛେ। ଆଜି ହେଇଛେ ସେଇ ଟମାଟୋ ଖଟା,
ଭାତ ଘାଣ୍ଟ ତରକାରୀ ପନିର ଆଉ ଡାଲି। ଆଜି ବି ଖାନା ବହୁତ ସବୁଦିନ ଟେଷ୍ଟି ଥିଲା, ଆଜି ବି ବହୁତ ଟେଷ୍ଟି ଥିଲା। ବହୁତ ଏନ୍ଜୟ କରିକରି ସବୁ ଖାଇଛୁ ଆମେ। ଦେଖୁନ୍ ଏଇଟା ମୋର ସେ ବଡ଼ ଭଉଣୀର ହାତ ମେହେନ୍ଦି ଲାଗିଛେ, ତ ସେମାନେ ତାକେ ଖୁଆଇ ଦେଉଛେ। ବାକି ମାନେ ବି ବାଡ଼ି ବୁଡ଼ା କରି ଯେ ଯାହା ନେଉଛନ୍, ଖାନାପିନା ଚଲେଇଛନ୍। ଆମର ଭଉଣୀର ସାଙ୍ଗମାନେ ଆସିଛନ୍, ଖାଇଯା ଖାଇଯା। କେତେ ଡିମାଣ୍ଡ କରିବା ଦେଖି ପାରୁଥିବେ। ଆମେ ଦୁଇ ବୁଢା ବୁଢ଼ୀ ଖାଉଛୁ, ଯେନ୍ତା କି ଗୋଟେ ସବୁ ମତେ ପନିରଟା ବହୁତ ଭଲ ଲାଗୁଥିଲା, ଖାଇଛେ। ମୁଁ ଏଇଟା ଆସିଗଲି ଇସୁକେ ନେଇକିନା ଡିଜେର ଷ୍ଟାର୍ଟ କରିବାର ଲାଗି। ମୋତେ ଟିକେ ଡେକୋରେସନ୍ ଦେଖିଦେଉ କେନା କେନା ହେଇଥିଲା। ଆମର ସେ ଡିଜେ ଫ୍ଲୋର ପଡ଼ିଥିଲା, ସବୁଆଡ଼େ ଟିକେ ସଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ହେଇଥିଲେ ପ୍ରାୟ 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 80। ଏତ
कर दूँ बस ना
ପାପଣ ମାଙ୍କୁ ଆମରି ଦାସ ଫ୍ୟାମିଲିର ପାଗଲାମେ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଲାଇକ୍ଟେ କରିଦେବେ। ଯେନ୍ମାନେ ବି ମୋର ଚ୍ୟାନେଲ୍କେ ନୂଆ ଆସିଛନ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଲୁସେ ମୋର ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।